ସାଙ୍ଗମାନେ, ବାହାଘର ତ ସରିଗଲା। ଏବେ ଆମର ରୋଷେଇଟା ଷ୍ଟାର୍ଟ ହେଇ କରିଦେବା, କାହିଁକି ନା ଯିଏ ଯେଉଁ କାମରେ ଛୁଟି ନେଇଥାଏ, ସେ କାମରେ ଆସିକି ଜଏନ୍ କଲେ ତାକୁ ହିଁ ଭଲ ଲାଗେ। ଏଇଟା ମୁଁ କହୁନି ସାଙ୍ଗମାନେ, ସମସ୍ତଙ୍କର ଇଚ୍ଛା। ହେଇଥିପାଇଁ ମୋତେ ମଧ୍ୟ ବାହାଘର ସରିଗଲା। ବାହାଘର ତ ସରିଗଲା ପରେ ଜାଣିଛନ୍ତି, ଆଉ ବାହାଘର ଭିତରେ କୌଣସି କାମ କରିହୁଏନି। ରେସିପି କଥା ତ ଦୂରେ ଥାଉ, ନିଜେ ଖାଇବା ପିଇବା ବି ଠିକ୍ ନଥାଏ। ଏଇ ଭିତରେ ତ ବାହାଘର ସରିଗଲା ଆଉ ମୁଁ ଘରୁ କୁଣିଆ ଘରୁ ମଧ୍ୟ ଆସିଗଲି। ଏବେ ମୋର ରେସିପିଟି ଷ୍ଟାର୍ଟ କଲି। ଏବେ ତ ଘରେ ବହୁତ ଦିନ ହେଲାଣି ଗୋଟେ ବିଟ୍ ରହିଯାଇଥିଲା। ସେଥିରେ କଞ୍ଚା ଲଙ୍କା, ଅଦା ଦେଇଦେଲି ଆଉ ବିଟ୍କି କାଟିକିରି ସେଥିରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଆସିବା ଭିତରେ ଏଥିରେ ରଖିଦେଇଛି ସାଇଡ଼୍ କରିକି। ଏଥିରେ ଅଟା ଥୋଇ ଦେଇଛି ଆଉ ସେଥିରେ ଲୁଣ ମଧ୍ୟ ପକାଇ ଦେଇକି ଏବେ ବିଟ୍କି ମଧ୍ୟ ସେଥିରେ ଦେଇଦେଇଛି। ଏବେ ବିଟ୍କି ଦେଇସାରିଲା ପରେ ଏମିତି ଭଲ ଭାବରେ ଏମିତି ହାତରେ ଏମିତି ଚକଡ଼ି ନେବେ। ସେଥିରେ ପାଣି ମଧ୍ୟ ଟିକେ ଆଡ଼୍ କରିଛି। ବେଶୀ ପାଣି ତ ଆଡ଼୍ କରିନି, ଯେହେତୁ ଆମର ବିଟ୍ ସଫିସିଏଣ୍ଟ ଥିଲା, ସେଥିପାଇଁ ମୁଁ ବେଶୀ ପାଣି ଆଡ଼୍ କରିନି। ଏବେ ତାକୁ ରଖିବା ପାଇଁ, ରେଷ୍ଟ କରିବା ପାଇଁ ସମୟ ନାହିଁ। ସକାଳର ଧଡ଼ପଡ଼ ଭିତରେ ଖାଇବାକୁ ସମସ୍ତଙ୍କୁ ଦେବାକୁ ପଡ଼ିବ। କିଏ ସ୍କୁଲ ଗଲେ, କିଏ ଅଫିସ୍ ଯିବ, କିଏ ଡ୍ୟୁଟି ଯିବ, ଏମିତି ହେଇକିରି ଦିନଟି ସକାଳଟି ପାଇଯାଏ। ତ କେତେବେଳେ ତାକୁ ରେଷ୍ଟ କରିବି? ସେ ରେଷ୍ଟ କରିବା କିଛି ଦରକାର ନାହିଁ। ଭଲ ଭାବରେ ଯଦି ଚକଡ଼ିଥିବେ, ରେଷ୍ଟ କରିବେନି, ସେମିତି ଯଦି ସାଙ୍ଗେ ସାଙ୍ଗେ ବି କରିବେ, ବହୁତ ବଢ଼ିଆ ବାଗରେ ଫୁଲିବ, କଅଁଳିଆ ରହିବ, ନରମ ଲାଗିବ ଆଉ ଖାଇବାକୁ ମଧ୍ୟ ସଫ୍ଟ ଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଥିରେ ବେଲି ସାରିଲା ପରେ ରୁଟି ମୁଁ କ'ଣ କଲି, ଏମିତି ତାୱାଟି ଗରମ କରିସାରିଲା ପରେ ତାକୁ ଏମିତି ମଧ୍ୟ ପକାଇ ଦେଇଥିଲି। ଆପଣ ତେଲ ମାରନ୍ତୁ କି ଘିଅ ମାରନ୍ତୁ, ଦୁଇଟା ଭିତରୁ ଯାହାକୁ ଦେଲେ ବି ଚଳିବ। ଏବେ ତ ମୋର ପରଟା ସବୁଗୁଡ଼ିକ ଆପଣମାନଙ୍କୁ ଦେଖେଇଦେଲି। ଏମିତି କରିକିରି ମୁଁ ପରଟା ଗୁଡ଼ିକ ବେଲିଥିଲି ଆଉ କରିଥିଲି। ତା ସାଙ୍ଗରେ ସାଉଁଳିଆ ଆଳୁ ଭଜା କରିଥିଲି। ଆପଣମାନଙ୍କୁ କେଉଁଥିରେ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଗରମ ଗରମ ପରଟା ସାଙ୍ଗକୁ ଗରମ ଗରମ ଆଳୁ ଭଜା ହେଲେ ବି ଭଲ ଲାଗିବ, ତା ସାଙ୍ଗେ ଚା ହେଲେ ଭଲ ଲାଗିବ। ତା ସାଙ୍ଗରେ ଆପଣମାନେ ଯଦି ଆଚାର ସାଙ୍ଗେ ଖାଇବାକୁ ଭଲ ପାଇବେ କି ତରକାରୀ ସାଙ୍ଗେ ଖାଇବାକୁ ମଧ୍ୟ ଖାଇବେ, ଭଲ ଲାଗିବ। ଏମିତିରେ ଗରମ ସାଙ୍ଗକୁ ଗରମ ଗରମ ପରଟାରେ ବେଶୀ କିଛି ଜିନିଷ ଦରକାର ପଡ଼େନି, ଯେଉଁଥିରେ ହଉ ଖାଇ ହେଇଯାଏ। ଏତେ କଅଁଳିଆ ହେଇଥିଲା ଯେ ହାତରେ ମୁଠେଇ ଦେଲେ ମଧ୍ୟ ମୁଠେଇ ହେଇଯିବ। ଏମିତିଆ ଭଜା ଗରମ ଗରମଟା ପାଇଯାଇଥାନ୍ତୁ କି ଚା ସାଙ୍ଗେ ଖାଆନ୍ତୁ, ସବୁଥିରେ ବହୁତ ବଢ଼ିଆ ଲାଗେ। ଏମିତିଆ ଯଦି ଆପଣମାନଙ୍କୁ ସକାଳ ସକାଳ ଟିଫିନ୍ ଦରକାର, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ନିଶ୍ଚୟ ପହଞ୍ଚିଯିବ। ଆଉ ଆପଣମାନଙ୍କ ପିଲାମାନଙ୍କୁ, ଆପଣମାନଙ୍କ ହଜବେଣ୍ଡମାନଙ୍କୁ ନିଶ୍ଚୟ କରିକି ଖାଇବାକୁ ଦେବେ। ଆପଣମାନଙ୍କ ଲାଗି ତ ମୁଁ ବନଉଛି। ଯଦି ରେସିପିରେ କିଛି ଆପଣମାନଙ୍କୁ ତ ସିମ୍ପଲ୍ ରେସିପି ବନଉଛି, ତ ଆପଣମାନେ ନିହାତି ପକ୍ଷେ ଶିଖନ୍ତୁ ଆଉ ଆପଣମାନଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଖୁସି ହେବେ। ଏମିତିରେ ତ ଆମର ଡୁଗୁ, ଟୁଙ୍କୁ, ତା ବାପା ଆଉ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏବେ ତ ଆମର ରେସିପିଟି ଦେଖୁନାହାନ୍ତି, କେତେ ବଢ଼ିଆ ବାଗରେ ଆମର ସବୁ ପିଲାମାନେ ମଧ୍ୟ ଖାଇଲେ। ଯଦି ମୋର ରେସିପିଟି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।